ଠାକୁର ସମଗ୍ର ରାଜ୍ୟବାସୀଙ୍କୁ ମୁଁ ଆଜିର ହୋଲିର ଅଭିନନ୍ଦନ ଜଣାଉଛି। ହୋଲି ସମସ୍ତଙ୍କ ଜୀବନରେ ନୂଆ ରଙ୍ଗ ଭରୁ, ନୂଆ ଉତ୍ସାହ ଭରୁ। ନୂଆ ଯୋଜନାରେ ଆମ ଓଡ଼ିଶାବାସୀ ଆଗକୁ ବଢ଼ନ୍ତୁ। 2023 ଆମ ସମସ୍ତଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ ହେଉ, କାରଣ ୟାଠୁ ଠିକ 13 ବର୍ଷ ପରେ ଆମ ରାଜ୍ୟ ଓଡ଼ିଶାକୁ ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। ଠିକ ତା'ର 12 ବର୍ଷ ପରେ ଦେଶର ସ୍ୱତନ୍ତ୍ରତାର ବି 100 ବର୍ଷ ପୂରିବ। ତେଣୁ ଆଗାମୀ 25 ବର୍ଷ, ଯେଉଁଥିରେ କି 13 ବର୍ଷ ପରେ ଓଡ଼ିଶାର ଶତବାର୍ଷିକ ହେବ ଭାଷାଭିତ୍ତିକ ରାଜ୍ୟ ଭାବେ, ଏ ସମୟ ସବୁ ଓଡ଼ିଆଙ୍କ ପାଇଁ, 4.5 କୋଟି ଓଡ଼ିଆ ନାଗରିକଙ୍କ ପାଇଁ ବହୁତ ଦାୟିତ୍ୱର ସମୟ। ଏ ଅଦମ୍ୟ ସାହସ ରଖୁଥିବା ଜାତିକୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ମୋର ପୁରା ଭରସା ଅଛି, ବିଶ୍ୱାସ ଅଛି। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ଆମେ ଆମ ରାଜ୍ୟକୁ ବିକଶିତ କରାଇବା, ଆମ ରାଜ୍ୟକୁ 1 ନମ୍ବର କରାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି 2047 ସୁଦ୍ଧା ଭାରତକୁ ବିକଶିତ କରାଇବା ପାଇଁ। ଓଡ଼ିଶାକୁ ହିଁ ବିକଶିତ କରାଇଲେ ଭାରତ ବିକଶିତ ହେବ। ଆଜିର ଇଏ ପବିତ୍ର ହୋଲି ସଂକଳ୍ପନାର ହୋଲି ହେଉ, ନୂଆ ରଙ୍ଗର ହୋଲି ହେଉ, ବିକଶିତ ଓଡ଼ିଶା, 1 ନମ୍ବର ଓଡ଼ିଶା, ବିକଶିତ ଭାରତର ମଜବୁତ ନିଅ ହେଉ, ଏଇଟା ମୋର କାମନା। ଇଏ ସଂକଳ୍ପ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଆଉ ଥରେ ହୋଲିର ଅଭିନନ୍ଦନ ଜଣାଉଛି।